ଶୀତ ଋତୁରେ ମଧ୍ୟ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଘୂର୍ଣ୍ଣିବଳୟ ପ୍ରଭାବରେ କାଲିଠାରୁ ରାଜ୍ୟରେ ପୁଣି ଆରମ୍ଭ ହୋଇଯିବ ବର୍ଷା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲଟ୍ରିକ୍ ଓଡ଼ିଆ। ତେବେ ଡେରି ନ କରି ଚାଲନ୍ତୁ ଫ୍ରେଣ୍ଡ ନଜର ପକାଇବା ପାଣିପାଗର ଖବର ଉପରେ। ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମେଇବା ପାଇଁ ଚାହୁଁଛନ୍ତି ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ଫୋନ୍ ଆପ୍ଲିକେସନ୍, ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ସବ୍ ହିମାଞ୍ଚଳର ପଶ୍ଚିମବଙ୍ଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଆସନ୍ତାକାଲିଠୁ 3 ଦିନ ଯାଏଁ ବର୍ଷା ଲାଗି ରହିବ। ଆସନ୍ତାକାଲି ଓଡ଼ିଶାର 8ଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଲା ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ ଓ କେଉଁଝର। ଏନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। 9 ତାରିଖ ଦିନ ଉତ୍ତର ଓଡ଼ିଶା ସମେତ ସୋନପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାରେ ବର୍ଷା ମଧ୍ୟ ହୋଇପାରେ। ସେହିପରି 10 ତାରିଖ ଦିନ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ, ପୁରୀ, ରାୟଗଡ଼ା, କୋରାପୁଟ ଏବଂ ଗଜପତି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 48 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ତାପମାତ୍ରା ସ୍ୱାଭାବିକରୁ 3-4 ଡିଗ୍ରୀ ଖସିବାର ସମ୍ଭାବନା ରହିଛି। ବର୍ଷା ଛାଡ଼ିଗଲା ପରେ ପୁଣି ଥରେ ତାପମାତ୍ରା ଖସିପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଆଜି ଦାରଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ ରେକର୍ଡ କରାଯାଇଥିବା ସୂଚନା ମିଳିଛି। ଆଶା କରୁଛି ଫ୍ରେଣ୍ଡ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପାଣିପାଗର ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ମିଳିପାରିଥିବ। ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ ଏବଂ ଏହି ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଫ୍ରେଣ୍ଡ ଆଉ ଗୋଟେ ଏହି ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। ଥ୍ୟାଙ୍କ ୟୁ ଫ୍ରେଣ୍ଡ, ଥ୍ୟାଙ୍କସ୍ ଫର୍ ୱାଚିଂ ମାଇ ଭିଡ଼ିଓ।